ବନ୍ଧୁଗଣ ଦଶ ମଇ ଶୁକ୍ରବାର ଦିନ ପଡ଼ିବାକୁ ଯାଉଅଛି ପବିତ୍ର ଅକ୍ଷୟ ତୃତୀୟା, ଏବଂ ଏହି ଅକ୍ଷୟ ତୃତୀୟାରେ କିଛି ଗ୍ରହମାନଙ୍କରେ ମହାସଂଯୋଗ ବନିବାକୁ ଯାଉଅଛି। ଏହା ସହିତ ବିଶେଷ କରି ଏହି ଛଅଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହାର ସବୁଠୁ ଅଧିକ ପ୍ରଭାବ ପଡ଼ିବା ପାଇଁ ଯାଉଅଛି। ଆଉ ମଧ୍ୟ ଏହି ଶୁଭ ସଂଯୋଗ ପ୍ରଭାବରୁ ଏହି ଛଅଗୋଟି ରାଶିର ବ୍ୟକ୍ତିବିଶେଷମାନେ ହେବାକୁ ଯାଉଛନ୍ତି ଧନବାନ। ଏହା ସହିତ ସେମାନଙ୍କୁ ନିଜର ଜୀବନରେ ମିଳିବାକୁ ଯାଉଅଛି ବହୁତ ବଡ଼ ବଡ଼ ସଫଳତା ଏବଂ ଅନେକ ସାରା ଖୁସିର ଖବର ମିଳିବାକୁ ଯାଉଅଛି। ଏହା ସହିତ ମା ଲକ୍ଷ୍ମୀଙ୍କର ବିଶେଷ କୃପାଦୃଷ୍ଟି ଏବଂ ଭଗବାନ ବିଷ୍ଣୁଙ୍କର ବିଶେଷ କୃପାଦୃଷ୍ଟି ଏହି ଛଅଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ପଡ଼ିବାକୁ ଯାଉଅଛି, ଯାହାଫଳରେ ସେମାନଙ୍କର ଜୀବନରେ ଧନ ସମ୍ପଦ ସୁଖ ଐଶ୍ୱର୍ଯ୍ୟ ମାନ ସମ୍ମାନ ପ୍ରାପ୍ତି ହେବାକୁ ଯାଉଅଛି ଏବଂ ପ୍ରତ୍ୟେକ ଜିନିଷରେ ବୃଦ୍ଧି ହେବାକୁ ଯାଉଅଛି ଏବଂ ସେମାନଙ୍କର ଜୀବନରେ ଧନର ଆଗମନ ହେବାକୁ ଯାଉଅଛି। ବନ୍ଧୁଗଣ, ଆପଣମାନେ ଏହା ନିଶ୍ଚୟ ଜାଣିଥିବେ ଯେ ପ୍ରତ୍ୟେକ ବର୍ଷର ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିକୁ ଆମ୍ଭେମାନେ ଅକ୍ଷୟ ତୃତୀୟା ନାମରେ ପାଳନ କରିଥାଉ। ଅକ୍ଷୟ ତୃତୀୟା ମାନେ ଯାହାର କେବେ ବି କ୍ଷୟ ହୋଇନଥାଏ। ତେବେ ଏହି ଛଅଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଖାସ ରହିଅଛି, ସେଥିପାଇଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ହୋଇପାରେ ଆପଣଙ୍କ ରାଶି ମଧ୍ୟ ଥାଇପାରେ। ଏହା ପୂର୍ବରୁ ଯଦି ଆପଣମାନେ ବି ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କର କୃପା ପ୍ରାପ୍ତି ହେବାକୁ ଯାଉଅଛି। ଏହି ଯେଉଁ ଧନଯୋଗ ସୃଷ୍ଟି ହେଉଛି, ସେହି ଧନଯୋଗର ପ୍ରଭାବରୁ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ପୂରାପୂରି ବଦଳିବାକୁ ଯାଉଅଛି, ଯାହାଦ୍ୱାରା ଏହି ଅକ୍ଷୟ ତୃତୀୟା ଠାରୁ ସେମାନଙ୍କର ଉତ୍ତରତର ଉନ୍ନତି ହେବାକୁ ଯାଉଅଛି। ଏହା ସହିତ ସେମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ମଜବୁତ ହେବାକୁ ଯାଉଅଛି, ଆଉ ସେମାନଙ୍କର କ୍ୟାରିୟର ଏବଂ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ଏହା ସହିତ ସେମାନଙ୍କର ପାରିବାରିକ ଜୀବନ ମଧ୍ୟ ସୁଖପୂର୍ଣ୍ଣ ବ୍ୟତୀତ ହେବ। ଏହି ସମୟରେ ଆପଣ କୌଣସି ଭୂମି ଏବଂ ଭବନ ଇତ୍ୟାଦି କିଣିପାରନ୍ତି ଏବଂ ଏହାକୁ କିଣି ଆପଣ ଲାଭପ୍ରଦ ହୋଇପାରନ୍ତି। ଏହା ସହିତ ଆପଣମାନଙ୍କ ଜୀବନରେ ଯେତେ ସବୁକିଛି ସମସ୍ୟା ଚାଲୁଥିଲା, ତାହା ସବୁ ଆପଣଙ୍କର ଏବେ ସମାପ୍ତ ହେବାକୁ ଯାଉଅଛି। ବର୍ତ୍ତମାନ ଠାରୁ ଆପଣଙ୍କର ପରିବାର ସଦସ୍ୟମାନଙ୍କ ମଧ୍ୟରେ ଖୁସିର ଲହରୀ ଲାଗି ରହିବ। ଏହା ସହିତ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ଆପଣଙ୍କୁ ଚାରିଦିଗରୁ ସଫଳତା ଏବଂ ଧନ ପ୍ରାପ୍ତି ହେବାର ଯୋଗ ବନୁଅଛି। ଆଉ ଯଦି ଆପଣଙ୍କର କୌଣସି ବିଜନେସ୍ ଅଛି, ତେବେ ସେଥିରେ ମଧ୍ୟ ଆପଣଙ୍କୁ ପ୍ରଚୁର ଧନଲାଭ ହୋଇପାରେ। ଏହା ସହିତ ଆପଣ ଯଦି ଚାକିରି କରିଛନ୍ତି, ତେବେ ଆପଣଙ୍କର ଚାକିରିରେ ମଧ୍ୟ ଉନ୍ନତି ହୋଇପାରେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ହେଉଛି କି ଏହି ଅକ୍ଷୟ ତୃତୀୟା ଠାରୁ ଆପଣ ଯେଉଁ ସବୁ କାମ କାର୍ଯ୍ୟ ଆରମ୍ଭ କରିବେ, ଏହା ସହିତ ଆପଣ ଯେକୌଣସି ବି କାର୍ଯ୍ୟରେ ହାତ ଦେବେ, ସେହିସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଅକ୍ଷୟ ତୃତୀୟାଟି ବରଦାନ ସାବ୍ୟସ୍ତ ହେବ, ଆଉ ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଯେକୌଣସି ବି କାର୍ଯ୍ୟ ଅଟକି ରହିଥିଲା, ସେହି ସମସ୍ତ କାର୍ଯ୍ୟ ଆପଣଙ୍କର ଏହି ଅକ୍ଷୟ ତୃତୀୟା ଠାରୁ ସମ୍ପର୍ଣ୍ଣ ହୋଇଯିବ ଏବଂ ଏହାପରେ ଆପଣ ଯେକୌଣସି ବି କାର୍ଯ୍ୟରେ ହାତ ଦେବେ, ସେଥିରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସଫଳତା ପ୍ରାପ୍ତି ହେବ। ଏହା ସହିତ ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ଆପଣଙ୍କର ଉନ୍ନତି ହେବ। ଏହା ସହିତ ଆପଣଙ୍କର ଚାକିରି କିମ୍ବା ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କର ପ୍ରଚୁର ଧନଲାଭ ହେବାର ମଧ୍ୟ ଯୋଗ ରହିଅଛି। ମା ଲକ୍ଷ୍ମୀଙ୍କର କୃପାରୁ ଆପଣ ଯେକୌଣସି ବି କାର୍ଯ୍ୟରେ କିଛି ଇନଭେଷ୍ଟ କଲେ, ସେଥିରୁ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଏହି ଅକ୍ଷୟ ତୃତୀୟା ଠାରୁ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ କୃପାରୁ ଏହି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ବଦଳିବାକୁ ଯାଉଅଛି, ଯାହାଫଳରେ ଆପଣଙ୍କର ଜୀବନରେ ଚାଲୁଥିବା ସମସ୍ତ
ଧନ ସମ୍ବନ୍ଧିତ ସମସ୍ୟା ଏବେ ଦୂର ହେବାକୁ ଯାଉଅଛି। ଆପଣଙ୍କୁ ଚାରିଦିଗରୁ ଧନ ପ୍ରାପ୍ତି ହେବ। ଆକସ୍ମିକ ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ବନୁଅଛି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି, ଆପଣଙ୍କର ବ୍ୟବସାୟରେ ଲାଭ ଏବଂ ପରିବାରର ବ୍ୟକ୍ତିବିଶେଷମାନଙ୍କ ସହିତ ମଧ୍ୟ ଆପଣଙ୍କର ସମ୍ପର୍କ ମଜବୁତ ହେବ। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆଉ ଆପଣ ଯେଉଁଥିରେ ବି ଇନଭେଷ୍ଟ କରିବେ ସେଥିରେ ଆପଣଙ୍କୁ ବିଶେଷ ଭାବରେ ଲାଭ ପ୍ରାପ୍ତି ହେବ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଏପରି କୃପା ବର୍ଷା ହେବା ପାଇଁ ଯାଉଅଛି। ସେମାନେ ଯେଉଁ କାର୍ଯ୍ୟରେ ବି ହାତ ଦେବେ ସେଥିରେ ସେମାନଙ୍କୁ ସଫଳତା ପ୍ରାପ୍ତି ହେବ। ଆଉ ପ୍ରତ୍ୟେକ କାର୍ଯ୍ୟରେ ସେମାନଙ୍କୁ ଭାଗ୍ୟର ସାଥ ମିଳିବ। ତେବେ ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ ତେବେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଏହି ଅକ୍ଷୟ ତୃତୀୟାରେ ବନିବାକୁ ଯାଉଥିବା ଶୁଭ ଯୋଗର ପ୍ରଭାବରୁ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଧନ ପ୍ରାପ୍ତିର ସୁଯୋଗ ଆସିବ। ଏହା ସହିତ ସମାଜରେ ଆପଣଙ୍କର ମାନସମ୍ମାନ ବଢ଼ିବ। ଆଉ ଆପଣ ଯେଉଁ ପରିଶ୍ରମ କରିଚାଲୁଥିଲେ ସେହି ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ, ଯେଉଁ ଫଳକୁ ପାଇବା ଦ୍ୱାରା ଆପଣ ଅତ୍ୟନ୍ତ ଖୁସି ହୋଇପାରନ୍ତି। ଆଉ ଆଗରୁ ଅଟକି ରହିଥିବା କାମକାର୍ଯ୍ୟଗୁଡ଼ିକ ଏବେ ପୁଣି ଥରେ ଚାଲୁ ହେବାକୁ ଲାଗିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସହକର୍ମୀମାନଙ୍କ ଠାରୁ ଆପଣଙ୍କୁ ଅନେକ ସହଯୋଗ ପ୍ରାପ୍ତି ହେବ। ଆଉ ଆପଣ ଯେଉଁ ଦିଗରେ ବି ଅଛନ୍ତି ଆପଣଙ୍କୁ ବିଭିନ୍ନ କ୍ଷେତ୍ରରୁ ସାହାଯ୍ୟର ହାତ ଆସିବ। ଧନଜନିତ ସମସ୍ୟା ଯାହା ବି କିଛି ଥିଲା ତାହା ସବୁ ଆପଣଙ୍କର ସମାଧାନ ହୋଇଯିବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣମାନଙ୍କ ଉପରେ ଧନର ବର୍ଷା ହେବ। ଏହା ସହିତ ଯଦି ଆପଣମାନେ ବେରୋଜଗାର ଅଛନ୍ତି ତେବେ ନିଶ୍ଚିତ ଭାବରେ ଆପଣଙ୍କୁ କୌଣସି ନା କୌଣସି କ୍ଷେତ୍ରରୁ ରୋଜଗାର ପ୍ରାପ୍ତି ହୋଇପାରେ। ଆଉ ଯଦି ଆପଣଙ୍କର କିଛି ସ୍ୱପ୍ନ ଥାଏ ତେବେ ଏହି ସମୟ ମଧ୍ୟରେ ଆପଣଙ୍କର ସେହିସବୁ ସ୍ୱପ୍ନ ପୂରଣ ହେବାର ସମ୍ଭାବନା ବନୁଅଛି। ଆଉ ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି ତ ଆପଣଙ୍କୁ ବିଦ୍ୟା କ୍ଷେତ୍ରରେ ଅନେକ ସଫଳତା ପ୍ରାପ୍ତି ହେବ। ଉଚ୍ଚଶିକ୍ଷା କରିବାର ମଧ୍ୟ ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ବିଦେଶ ଯାତ୍ରା କରିବାର ମଧ୍ୟ ସୁଯୋଗ ପ୍ରାପ୍ତି ହେବ। ଏହା ସହିତ ଯଦି ଆପଣ ଅବିବାହିତ ଅଛନ୍ତି ତେବେ ଆପଣଙ୍କୁ ବିବାହ କରିବାର ମୌକା ଏବେ ଆପଣଙ୍କୁ ପ୍ରାପ୍ତି ହେବ। ଏବଂ ଯଦି ଆପଣ ବିବାହିତ ଅଟନ୍ତି ଏବଂ ଆପଣଙ୍କର ବୈବାହିକ ଜୀବନରେ ଯଦି କିଛି ସମସ୍ୟା ଲାଗି ରହୁଥିଲା ତେବେ ତାହା ଏବେ ସମାଧାନ ହୋଇଯିବ। ବୈବାହିକ ଜୀବନରେ ପୁଣି ଥରେ ଖୁସି ଫେରିଆସିବ। ତେବେ ଆପଣଙ୍କର କନ୍ୟା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖନ୍ତୁ। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଏହି ଅକ୍ଷୟ ତୃତୀୟା ଠାରୁ ଆପଣଙ୍କର ଯେଉଁ ସବୁ କାର୍ଯ୍ୟଗୁଡ଼ିକ ବିଗିଡ଼ି ଯାଇଥିଲା ସେହି ସମସ୍ତ କାର୍ଯ୍ୟରେ ଆପଣ ଏବେ ସଫଳତା ହାସଲ କରିବେ। ଏହି ସମୟରେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ବୁଦ୍ଧି ଏବଂ ବିବେକର ସହିତ ସମସ୍ତ କାର୍ଯ୍ୟକୁ କରିବେ, ଯାହାଫଳରେ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ମାନସମ୍ମାନ ପ୍ରାପ୍ତି ହେବ। ବ୍ୟବସାୟ ଏବଂ ଉଦ୍ୟୋଗ ସହିତ ଯୋଡ଼ି ହୋଇ ରହିଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ଶୁଭ ରହିବାକୁ ଯାଉଅଛି। ଆପଣଙ୍କୁ ଆପଣଙ୍କର ପରିବାର ଏବଂ ବନ୍ଧୁବର୍ଗଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ପ୍ରାପ୍ତି ହେବ। ମା ଲକ୍ଷ୍ମୀଙ୍କର କୃପାରୁ ଧନ ସମ୍ବନ୍ଧିତ ଯାହା ବି କିଛି ସମସ୍ୟା ଥିଲା ତାହା ସବୁ ଦୂର ହୋଇଯିବ। ଆପଣଙ୍କୁ ଚାରିଦିଗରୁ ଧନ ପ୍ରାପ୍ତି ହେବ। ଆକସ୍ମିକ ଧନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ଧନ ରୋଜଗାର କରିବାର ଅନେକ ପ୍ରକାର ଅବସର ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଭଗବାନ ଶନିଦେବଙ୍କର କୃପାରୁ ମଧ୍ୟ ଏବେଠାରୁ ଆପଣଙ୍କର ଜୀବନରେ ଖୁସିର ବର୍ଷା ହେବ। ଆଉ ଯଦି ଆପଣ କୌଣସି ଚାକିରିର ସନ୍ଧାନରେ ଥିଲେ ଆଉ ଯୋଗ୍ୟତା ଥିଲେ ମଧ୍ୟ ଆପଣଙ୍କୁ ଆପଣଙ୍କର ମନ ଅନୁଯାୟୀ ଚାକିରି ମିଳୁନଥିଲା, ତେବେ ଏହି ସମୟରେ ଆପଣଙ୍କୁ ନିଜର ଇଚ୍ଛା ଅନୁଯାୟୀ ଚାକିରି ମଧ୍ୟ ପ୍ରାପ୍ତି ହେବ। ଏବଂ ଆପଣ ଯଦି ଚାକିରି କ୍ଷେତ୍ରରେ ଅଛନ୍ତି ତେବେ ସେଥିରେ ଆପଣଙ୍କୁ ପଦୋନ୍ନତି ପ୍ରାପ୍ତି ହେବ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ଏହି ଅକ୍ଷୟ ତୃତୀୟାରେ ଯେଉଁ ମହାସଂଯୋଗ ବନିବାକୁ ଯାଉଅଛି ଏହାର ବିଶେଷ ପ୍ରଭାବ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ପଡ଼ିବାକୁ ଯାଉଅଛି, ଯାହାଦ୍ୱାରା ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଆଉ ଆପଣଙ୍କର ଜୀବନରେ ଚାଲିଥିବା ଧନଜନିତ ସମସ୍ତ ସମସ୍ୟା ଦୂର ହୋଇଯିବ।
ଚତୁର୍ଦିଗରୁ ଆପଣଙ୍କୁ ଧନ ରୋଜଗାର କରିବାର ଅବସର ପ୍ରାପ୍ତି ହେବ। ପ୍ରେମ କ୍ଷେତ୍ରରେ ମଧ୍ୟ ଏହି ସମୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆଉ ବ୍ୟାପାର ବାଣିଜ୍ୟରେ ମଧ୍ୟ ଆପଣଙ୍କର ଉତ୍ତରତର ଉନ୍ନତି ହେବ। ଏମିତିକି ଆପଣ ଯେକୌଣସି କାର୍ଯ୍ୟରେ ହାତ ଦିଅନ୍ତୁ ନା କାହିଁକି, ସେହି ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆଉ ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି ତେବେ ଆପଣଙ୍କୁ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ସଫଳତା ପ୍ରାପ୍ତି ହେବ। ଉଚ୍ଚଶିକ୍ଷା କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ବିଦେଶ ଯାତ୍ରା କରିବାର ମଧ୍ୟ ଯୋଗ ବନୁଅଛି। ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏବଂ ଯେଉଁମାନଙ୍କର ବିବାହ ହୋଇପାରୁନଥିଲା ସେମାନଙ୍କର ବିବାହ ହେବାର ମଧ୍ୟ ସମ୍ଭାବନା ବନୁଅଛି। ବୈବାହିକ ଜୀବନରେ ମଧ୍ୟ ସୁଖ ଫେରି ଆସିବ। ତେବେ ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଶେଷ ରାଶିଟି ହେଉଛି କୁମ୍ଭ ରାଶି। ଜାଣି ରଖନ୍ତୁ ଯେ ଏହି ଅକ୍ଷୟ ତୃତୀୟା ଠାରୁ ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଜୀବନରେ ସବୁ ପ୍ରକାର ଖୁସି ଆସିବ। ଆପଣମାନେ କଠିନରୁ କଠିନ କାର୍ଯ୍ୟକୁ ବି ମଧ୍ୟ ଅତି ସହଜରେ କରି ଆଗକୁ ଆଗକୁ ବଢ଼ି ଚାଲିବେ। ପରିଶ୍ରମ ଏବଂ ଶ୍ରମିକ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଏହି ଅକ୍ଷୟ ତୃତୀୟା ଠାରୁ ମା ଲକ୍ଷ୍ମୀଙ୍କର ଦୟାରୁ ଅତ୍ୟଧିକ ଧନ ପ୍ରାପ୍ତି ହେବ, ଯାହାଫଳରେ ଆପଣମାନଙ୍କର ପରିବାରର ସଦସ୍ୟମାନଙ୍କ ପାଇଁ ନୂଆ ନୂଆ ଜିନିଷ କିଣିପାରନ୍ତି। ଆପଣଙ୍କର ପରିବାରରେ ଏବେ ଖୁସି ଲାଗି ରହିବ। କୌଣସି ମଙ୍ଗଳ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ଆଗାମୀ ସମୟ ଆପଣମାନଙ୍କ ପାଇଁ ବହୁତ ଅଧିକ ଭଲ ଦେଖାଯାଉଅଛି। ମା ଲକ୍ଷ୍ମୀଙ୍କର ନାମ ନେଇ ଆରମ୍ଭ କରାଯାଇଥିବା ସବୁ କାର୍ଯ୍ୟ ଆପଣମାନଙ୍କୁ ସଫଳତା ଆଣିଦେବ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।